Hello students, welcome to SRD High School classes. ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଯେଉଁଟାକି ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ, ତା'ର ଅଭ୍ୟାସ କାର୍ଯ୍ୟ କରିବା। ତେବେ ନମ୍ବର 1ରେ କ'ଣ ଦେଲା? କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। ତେବେ କର କ'ଣ ଦେଲା? ୟା ଭିତରୁ କେଉଁଟା ଅଲଗା, କେଉଁଟା ଗୋଟେ ଶ୍ରେଣୀର ଆସୁନାହିଁ, ସେଇଟାକୁ ଆମେ ଅଲଗା କରିବା। କରେ କ'ଣ ଦେଲା? ଝୋଟ, ତୁଳା, ପଲିଷ୍ଟର ଆଉ ପଶମ। ୟା ଭିତରୁ କେଉଁଟା ଅଲଗା ନା ପଲିଷ୍ଟର। ପଲିଷ୍ଟରଟା କାହିଁକି ଅଲଗା? ଝୋଟ, ତୁଳା ଆଉ ପଶମ ଏଗୁଡ଼ିକ ହେଉଛି କ'ଣ? ପ୍ରାକୃତିକ ତନ୍ତୁ, ପ୍ରାକୃତିକ ଉପାୟରେ ମିଳିଥାଏ, ପଶୁ ବା ଉଦ୍ଭିଦ ବା ପଶୁ ପାଖରୁ ମିଳିଥାଏ। କିନ୍ତୁ ପଲିଷ୍ଟରଟା କୃତ୍ରିମ ଉପାୟରେ ତିଆରି କରାଯାଇଥାଏ, ମନୁଷ୍ୟକୃତ ଏଇଟା ହେଲା, ସେଥିପାଇଁ ଏଇଟା ଅଲଗା। ତେବେ ଖରେ କ'ଣ ଦେଲା? ତୁଳା, ଝୋଟ, ପଶମ, ନଳିତା। ୟା ଭିତରୁ ଅଲଗା କେଉଁଟା? ପଶମ। କାହିଁକି ପଶମ ଅଲଗା? ଏ ତିନୋଟି ହେଉଛି ତୁଳା, ଝୋଟ ଆଉ ନଳିତା, ଏ ତିନିଟା ଯେଉଁ ଦେଲା, ଇଏ ହେଉଛନ୍ତି କ'ଣ? ଉଦ୍ଭିଦ ଠାରୁ ମିଳିଥାନ୍ତି। ଏହି ତନ୍ତୁ ଗୁଡ଼ିକ ଉଦ୍ଭିଦ ଠାରୁ ମିଳିଥାନ୍ତି, କିନ୍ତୁ ପଶମଟା ହେଉଛି ପ୍ରାଣୀ ଠାରୁ ମିଳିଥାଏ। ପଶମଟା କେଉଁଠୁ ମିଳିଥାଏ? ମେଣ୍ଢା ଠାରୁ ମିଳିଥାଏ, ମେଣ୍ଢା ଲୋମରୁ ତିଆରି ହେଇଥାଏ ହେଲା। ତେବେ ଗରେ କ'ଣ ଦେଲା? ତୁଳା, ରେଶମ, ପଶମ, ନଡ଼ିଆ କତା। ୟା ଭିତରୁ ଅଲଗା କେଉଁଟା? ନଡ଼ିଆ କତା। ନଡ଼ିଆ କତାଟା କାହିଁକି ଅଲଗା? ଆମେ ତୁଳା, ରେଶମ ଆଉ ପଶମ ଏଇ ତିନିଟା ତନ୍ତୁରୁ ବସ୍ତ୍ର ତିଆରି କରିଥାନ୍ତି ହେଲା, କିନ୍ତୁ ନଡ଼ିଆ କତାରେ ବସ୍ତ୍ର ତିଆରି ହେଇଥାଏ କି? ନଡ଼ିଆ କତାରେ କ'ଣ ତିଆରି ହେଇଥାଏ ନା ଦଉଡ଼ି, ଅଖା ଏଗୁଡ଼ିକ ସବୁ ତିଆରି ହେଇଥାଏ ହେଲା। ଏବେ ଆମେ ଯିବା ନମ୍ବର 2। ନମ୍ବର 2ରେ କ'ଣ ଦେଲା? ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଆଉ ଗୋଟିଏ ପାର୍ଥକ୍ୟ ଲେଖ। ଗୋଟେ ସାମଞ୍ଜସ୍ୟ ଲେଖିବା ଆଉ ଗୋଟେ ପାର୍ଥକ୍ୟ ଲେଖିବା। ପ୍ରଥମେ କ'ଣ ଦେଲା? ରେଶମ ଓ ପଶମ। ରେଶମ ପଶମ ଭିତରେ ସାମଞ୍ଜସ୍ୟ କ'ଣ ରହିଲା? ରେଶମ ଓ ପଶମ ଉଭୟ ପ୍ରାଣୀଙ୍କ ଠାରୁ ମିଳିଥାଏ। ଆମେ ଜାଣିଛନ୍ତି ରେଶମ ବି ପ୍ରାଣୀଙ୍କ ଠାରୁ ମିଳିଥାଏ ଆଉ ପଶମ ବି ପ୍ରାଣୀଙ୍କ ଠାରୁ ମିଳିଥାଏ। ତାହେଲେ ଏଇଟା ହେଇଗଲା କ'ଣ ତାର ସାମଞ୍ଜସ୍ୟ। ଆଉ ପାର୍ଥକ୍ୟ କ'ଣ ହେଇଗଲା? ଦୁଇ ଜଣ ଠାରୁ ଅଲଗା କେମିତି? ପାର୍ଥକ୍ୟ ହେଲା ରେଶମ ପୋକର କୋଷାରୁ ରେଶମ ବାହାରେ। ରେଶମଟା କେଉଁଠୁ ବାହାରେ? ରେଶମ ପୋକର, ରେଶମ ଗୋଟେ ପୋକ ଥାଏ, ତା କୋଷାରୁ ବାହାରିଥାଏ ରେଶମ ହେଲା। କିନ୍ତୁ ପଶମ ମେଣ୍ଢା ଲୋମରୁ ବାହାରିଥାଏ। ପଶମଟା କେଉଁଠୁ ଆମେ ପାଇଥାନ୍ତି? ମେଣ୍ଢା ଲୋମରୁ ପାଇଥାନ୍ତି। ଏଇଟା ହେଇଗଲା କ'ଣ ତାର ପାର୍ଥକ୍ୟ। ଏବେ ଯିବା ଖକୁ। ଖରେ କ'ଣ ଦେଲା? ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ଭିତରେ ସାମଞ୍ଜସ୍ୟ କ'ଣ ରହିଲା? ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ଉଭୟରୁ ସୂତା ବାହାର କରାଯାଏ ଏବଂ ସେହି ସୂତାରୁ ପୋଷାକ ତିଆରି କରାଯାଏ। ଦୁଇଟାରୁ ଆମେ କ'ଣ କରନ୍ତି? ସୂତା ବାହାର କରିଥାନ୍ତି, ଯେଉଁଟାକି ପୋଷାକ ତିଆରିରେ ବ୍ୟବହାର କରାଯାଇଥାଏ ହେଲା। କିନ୍ତୁ ପାର୍ଥକ୍ୟଟା କ'ଣ ରହିଲା? ପ୍ରାକୃତିକ ତନ୍ତୁ ଉଭୟ ଉଦ୍ଭିଦ ଓ ପ୍ରାଣୀଠାରୁ ମିଳିଥାଏ ବା ପ୍ରାକୃତିକ ଉପାୟରେ ମିଳିଥାଏ ହେଲା, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ତିଆରି କରାଯାଇଥାଏ। ଏଇଟା ପ୍ରକୃତିରୁ ମିଳୁଥିବା ବା ଉଦ୍ଭିଦ ପ୍ରାଣୀଠାରୁ ମିଳୁଥିବା ଜିନିଷରୁ ତିଆରି ହୋଇନଥାଏ, ଏଇଟା ରାସାୟନିକ ପଦାର୍ଥରୁ ତିଆରି ହେଇଥାଏ। କେଉଁଟା? କୃତ୍ରିମ ତନ୍ତୁଟା। ତାପରେ ହେଲା କାରଣ କ'ଣ? ଏହାର କାରଣଟା କ'ଣ ଆମେ ଲେଖିବା। କରେ କ'ଣ ଦେଲା? କରିଦେଲା ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ ହେଲା। କାହିଁକି ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ ସେଇଟା ଆମେ ଦେଖିବା। ନଳିତା ଚାଷ ପାଇଁ ପଟୁ ମାଟି ଆବଶ୍ୟକ ହୋଇଥାଏ। ଆମେ ଜାଣିଛନ୍ତି ସବୁ ନଳିତା ଚାଷ ପାଇଁ କେଉଁ ମାଟି ଆବଶ୍ୟକ ହୋଇଥାଏ? ପଟୁ ମାଟି, ଯେଉଁଟାକି ପଶ୍ଚିମବଙ୍ଗରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ସେଥିପାଇଁ ପଶ୍ଚିମବଙ୍ଗର ଜଳବାୟୁ ବି କ'ଣ ନଳିତା ଚାଷ ପାଇଁ ଭଲ। ସେଥିପାଇଁ ପଶ୍ଚିମବଙ୍ଗର ଜଳବାୟୁ ଏବଂ ମୃତ୍ତିକା ନଳିତା ଚାଷ କରିବା ପାଇଁ ଉପଯୋଗୀ ହୋଇଥାଏ ହେଲା। ସେଠାରେ ଅଧିକ ପଟୁମାଟି ଦେଖାଇଥାଏ ଆଉ ଜଳବାୟୁ ବି କ'ଣ ନଳିତା ଚାଷ ପାଇଁ ଉପଯୋଗୀ। ତେଣୁ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଇଥାଏ ହେଲା। ଖକୁ ଯିବା। କ'ଣ ଦେଲା? ସୁରଟରେ ବହୁତ ଲୁଗାକଳ ଅଛି। ସୁରଟରେ ବହୁତ ସାରା ଲୁଗାକଳ ଅଛି। କାହିଁକି ଅଛି? କପା ଚାଷ ପାଇଁ କୃଷ୍ଣ କାପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଆବଶ୍ୟକ ହୋଇଥାଏ। ଗୁଜରାଟର ମୃତ୍ତିକା ଓ ଜଳବାୟୁ କପା ଚାଷ ପାଇଁ ଉପଯୁକ୍ତ ଅଟେ, କାରଣ ଗୁଜରାଟରେ ଅଧିକ କୃଷ୍ଣ କାପାସ ମୃତ୍ତିକା ଦେଖାଯାଇଥାଏ ଆଉ ଉଷ୍ଣ ଜଳବାୟୁ ଅନୁଭୂତ ହୋଇଥାଏ। ଆଉ ଯାହାଦ୍ୱାରା କି ଆମର କ'ଣ କପା ଚାଷ ଭଲ ହେଲା। କପା ଚାଷ ହେବା ଦ୍ୱାରା ସେଠି କ'ଣ, ତେଣୁ ଗୁଜରାଟର ଥିବା ସୁରଟରେ ବହୁତ ଲୁଗାକଳ ଅଛି, ସେଠି ବହୁତ ସାରା ଲୁଗାକଳ ଗଢ଼ି ଉଠିଲା। ଏବେ ଯିବା ନମ୍ବର 4। 4ରେ କ'ଣ ଦେଲା? ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। କରେ କ'ଣ ଦେଲା? ନଡ଼ିଆ ତନ୍ତୁ। ନଡ଼ିଆ ତନ୍ତୁର ବ୍ୟବହାର କ'ଣ? ନଡ଼ିଆ ତନ୍ତୁରୁ ଆମେ କ'ଣ ତିଆରି କରନ୍ତି? ଗୋଟେ ଦେଲା ଦଉଡ଼ି, ଆଉ ଗୋଟେ ହେଉଛି ପାଉପୁଚ। ଏଇ ଦୁଇଟା ଆମେ ତିଆରି କରନ୍ତି କେଉଁଟାରୁ? ନଡ଼ିଆ ତନ୍ତୁରୁ। ସେମିତି ଖରେ ଦେଲା କ'ଣ? ଶିମିଳି ତୁଳା। ଶିମିଳି ତୁଳାରୁ ସେମିତି କ'ଣ ଆମେ ତିଆରି କରନ୍ତି? ଗଦି ଆଉ ତକିଆ। ହେଲା। ସେହିପରି ଝୋଟରେ ଆମେ କ'ଣ ତିଆରି କରିଥାନ୍ତି? ଦଉଡ଼ି ଆଉ ଅଖା ବା ବସ୍ତା ତିଆରି ହେଇଥାଏ କେଉଁଟାରେ? ଝୋଟରେ। ଏବେ ଯିବା ନମ୍ବର 5। ନମ୍ବର 5ରେ କ'ଣ ଦେଲା? ନମ୍ବର 5ରେ କରେ ଦେଲା କ'ଣ? ଝୋଟ ଡେସ୍ ଗଛର ବକଳ। ଝୋଟ କେଉଁ ଗଛର ବକଳ? ନଳିତା ଗଛର ବକଳ। ନଳିତା ଗଛର ବକଳ ହେଉଛି କ'ଣ? ଝୋଟ। ସେମିତି ଖରେ କ'ଣ ଦେଲା? ଶିମିଳି ଗଛର ତୁଳା ଡେସ୍ରେ ଉଡ଼ିଯାଏ। ଶିମିଳି ଗଛର ତୁଳା କ'ଣ ବହୁତ ହାଲକା ହେଇଥାଏ, ପବନରେ ଉଡ଼ିଯାଏ, ପବନରେ ଉଡ଼ିଯାଏ। ସେମିତି ଗରେ ଦେଲା ନାଇଲନ୍ ଗୋଟିଏ ଡେସ୍ ତନ୍ତୁ। ଆମେ ଜାଣିଛନ୍ତି ନାଇଲନ୍ଟା କ'ଣ? କୃତ୍ରିମ ତନ୍ତୁ। କୃତ୍ରିମ ତନ୍ତୁ, ଏଟାକୁ ରାସାୟନିକ ପ୍ରକ୍ରିୟାରେ ତିଆରି କରାଯାଇଥାଏ। ରେଶମ ପୋକର ଘରେ କ'ଣ ଦେଲା? ରେଶମ ପୋକର ଡେସ୍ରୁ ରେଶମ ମିଳିଥାଏ। ରେଶମ ପୋକର କେଉଁଟାରେ ମିଳିଥାଏ? ଆମେ ଜାଣିଛନ୍ତି କୋଷାରୁ ମିଳିଥାଏ। ରେଶମ ପୋକର କୋଷାରୁ ମିଳିଥାଏ ରେଶମ। ତାପରେ ନମ୍ବର 6 କ'ଣ ଦେଲା ଦେଖିବା। ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରୁ ତିଆରି, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ପ୍ରଥମେ ଆମେ ଜାଣିବା ସ୍ୱେଟର ଆଉ ସାର୍ଟ କେଉଁ ତନ୍ତୁରେ ତିଆରି। ଶୀତ ଦିନରେ ଆମେ ଯେଉଁ ବ୍ୟବହାର କରିଥାନ୍ତି ସ୍ୱେଟର, ସେଟା ପଶମ ତନ୍ତୁରୁ ତିଆରି। କେଉଁ ତନ୍ତୁରୁ? ପଶମ ତନ୍ତୁରୁ। ଏବେ ଦେଖିବା ଯେଉଁ ଖରାଦିନରେ ବ୍ୟବହାର ହେଉଥିବା ସାର୍ଟ, ସେଟାକୁ ଆମେ କେଉଁ ତନ୍ତୁରୁ ପାଇଥାନ୍ତି? ତୁଳାରୁ ପାଇଥାନ୍ତି। ତୁଳା ତନ୍ତୁରୁ ଆମେ ପାଇଥାନ୍ତି। ଏବେ ସେମାନଙ୍କ ମଧ୍ୟରେ ଯେଉଁଟା ପଶମ ତନ୍ତୁ ଆଉ ତୁଳା, ତା ଭିତରୁ ଆମେ କ'ଣ ପାର୍ଥକ୍ୟ ଲେଖିବା? ଦୁଇଟି ପାର୍ଥକ୍ୟ ଲେଖିବା। ପଶମ କ'ଣ ନା, ପଶମ ଏକ ପ୍ରାଣିଜ ତନ୍ତୁ, ପ୍ରାଣୀଠାରୁ ମିଳିଥାଏ ପଶମଟା। ପ୍ରାଣିଜ ତନ୍ତୁ, ଏହା ମେଣ୍ଢା, ଛେଳି ଓ ଚମରି ଗାଈ ଲୋମରୁ ସଂଗ୍ରହ କରାଯାଏ। କେଉଁଠୁ ମିଳିଥାଏ ପଶମ? ନା ମେଣ୍ଢା, ଛେଳି ଓ ଚମରି ଗାଈର ଲୋମରୁ ମିଳିଥାଏ। ଆଉ ତୁଳା କେଉଁଠାରୁ ମିଳିଥାଏ? କପା ଗଛର ପାକଳ ଓ ଶୁଖିଲା ଫଳରୁ ତୁଳା ମିଳିଥାଏ। ହେଲା। ପଶମଟା ହେଉଛି ଗୋଟେ ପ୍ରାଣିଜ ତନ୍ତୁ, ଆଉ ତୁଳାଟା ହେଉଛି ଗୋଟେ ଉଦ୍ଭିଦଜ, ମାନେ ଉଦ୍ଭିଦରୁ ମିଳିଥାଏ। ଗଛର, କପା ଗଛର ପାକଳ ଓ ଶୁଖିଲା ଫଳରୁ ତୁଳା ମିଳିଥାଏ। ହେଲା। ଏବେ ଦେଖିବା 2Iରେ କ'ଣ ଦେଲା? ଏହି ତନ୍ତୁରୁ ଶୀତଦିନେ, ପଶମରୁ, ଏହି ତନ୍ତୁରୁ ଶୀତଦିନେ ବ୍ୟବହାର ହେଉଥିବା ବସ୍ତ୍ର କ'ଣ କ'ଣ ତିଆରି ହେଇଥାଏ? ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି ହେଇଥାଏ। କେଉଁଟାରୁ? ପଶମରୁ। ସେମିତି ତୁଳାରୁ କ'ଣ ତିଆରି ହେଇଥାଏ? ତୁଳାରୁ ଖରାଦିନିଆ ପୋଷାକ। ଖରାଦିନିଆ ପୋଷାକ କ'ଣ କ'ଣ ତିଆରି ହୁଏ? ଶାଢ଼ୀ, ସାର୍ଟ, ପ୍ୟାଣ୍ଟ, ଲୁଙ୍ଗି ଇତ୍ୟାଦି ତିଆରି କରାଯାଇଥାଏ। ହେଲା। ତ ଫ୍ରେଣ୍ଡସ୍, ଏହା ଥିଲା ଚାପ୍ଟର 4ର ଅଭ୍ୟାସ କାର୍ଯ୍ୟ। ନେକ୍ସଟ କ୍ଲାସ୍ରେ ଆମେ ଚାପ୍ଟର 5 ପଢ଼ିବା ବା ଚାପ୍ଟର 5ର ଅଭ୍ୟାସ କାର୍ଯ୍ୟ କରିବା। ସେତେ ପର୍ଯ୍ୟନ୍ତ ତୁମେମାନେ ମନ ଦେଇ ପାଠ ପଢ଼ୁଥିବ। ରହିଲି, ଜୟ ଜଗନ୍ନାଥ।